பாட்டியும் ଆରେ ଇଏ ତ କଥା କହୁଛି, ମୁଁ ଭାବିଥିଲି ଇଏ ଗୋଟେ ଘୁଙ୍ଗି, ତାହେଲେ ଇଏ ଘୁଙ୍ଗି ନୁହଁ କି କାଲୁଣି ବି ନୁହଁ। କାହିଁକି ଏମିତି ପାଟି କରୁଛୁ, କ'ଣ ହେଇଛି ତୋର କହିଲୁ? ଆରେ କ'ଣ ହେଇଛି କହ, କ'ଣ ହେଇଛି କହୁନୁ, ତୁ ଏମିତି ପାଟି କାହିଁ କରୁଛୁ? ଆରେ ଇଏ କ'ଣ କହୁଥିଲା, ମୁଁ ତ କାଇଁ କିଛି ବୁଝିପାରିଲିନି। ଆରେ କ'ଣ ହଉଥିଲା, କ'ଣ ଓହୋ ଭଗବାନ, ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ନା, ପର ସ୍ତ୍ରୀକି ଛୁଇଁବା ପାପ। କାଇଁ କାଇଁ କହୁଛୁ, କୋଉଠି ପଡ଼ିଗଲା? ତୁ ସ୍ୱପ୍ନ ଦେଖିଲୁ କି? ଆରେ କହୁନୁ କି ସ୍ୱପ୍ନ ଦେଖିଲୁ ତୁ? ଆରେ ମୁଁ ବା ତତେ ପଚାରୁଛି, ତୁ କି ସ୍ୱପ୍ନ ଦେଖିଲୁ? ତୁ କ'ଣ ସ୍ୱପ୍ନ ଦେଖି ଡରିଲୁ କି? କ'ଣ ଭୂତ ପ୍ରେତ ସ୍ୱପ୍ନ ଦେଖିଲୁ କି? ନା କିଏ କୋଉଠି ପୋଡ଼ି ଜଳି ଯାଉଥିଲା ସେଗୁଡ଼ା ଦେଖିଲୁ? ଓହୋ, ମଣିଷ କି ଅଡ଼ୁଆରେ ପଡ଼ିଲା କେଜାଣି। ଆଗରୁ ମୁଁ ଭାବୁଥିଲି ଇଏ ଗୋଟେ କାଲୁଣୀ କି ଘୁଙ୍ଗି, କିନ୍ତୁ ଏବେ ତ ମୁଁ ଦେଖୁଛି ଏଇଟା ଗୋଟେ ଅର୍ଦ୍ଧ ପାଗେଳି। ମୋ ମୁଣ୍ଡରେ କି ଦୁର୍ବୃତ୍ତି ପଶିଲା କେଜାଣି, ଏ ସ୍ତ୍ରୀ ଲୋକଟାକୁ ଧରି ମୁଁ ଏଠିକି ଆସିଲି। ଆରେ ଇଏ ଛୁଆ ଛୁଆ ହଉଥିଲା, ଇଏ କାହା ଛୁଆ କଥା କହୁଥିଲା? ତା ମାନେ ଆର କ'ଣ କୋଉଠି ଗୋଟେ ଛୁଆ ଅଛି ନା କ'ଣ? ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ଦୀପଙ୍କର ବାବୁ, ବସୁନ୍ ବସ। ପଟ୍ଟନାୟକ ବାବୁ, ମୁଁ ଆପଣଙ୍କ ସହିତ ଫୋନ୍ରେ କଥା ହେଇଥିଲି, ଯେଉଁ ଶ୍ରୀମନ୍ତ କେସ୍ ନେଇକି ଭଉଣୀ କଥା କହୁଥିଲି। ଇଏ ହେଉଛି ଭଉଣୀ ସୋନାଲି, ଇଏ ବାପୁ ତା ହଜବ୍ୟାଣ୍ଡ। ମୁଁ ଦେଖିଲା ପରଠୁ ଅନୁମାନ କରିସାରିଲାଣି ଦୀପଙ୍କର ବାବୁ। ଦେଖନ୍ତୁ ସାର୍, ଆମେ ଆପଣଙ୍କୁ 100% କୋପରେଟ୍ କରିବାକୁ ରାଜି ଅଛୁ, କିନ୍ତୁ ଆଟ୍ ଏନି କଷ୍ଟ ଆମ ଝିଅ ଆମ ପାଖରେ ରହିବା ଦରକାର। ଦୀପଙ୍କର ବାବୁ ଏଇ କେସ୍ ବାବଦରେ ମୋ ସହିତ ଆଗରୁ ସବୁ ଆଲୋଚନା କରିସାରିଛନ୍ତି। ମୁଁ କିନ୍ତୁ ଗୋଟେ ଫର୍ମାଲିଟି ଦୃଷ୍ଟିରୁ କେତେଟା କଥା ଆପଣଙ୍କୁ ମୋର ସିଧାସଳଖ ଶୁଣିବାକୁ ଚାହୁଁଛି ବୋଲି ଆପଣ ଆମକୁ ଏଠିକି ଡାକିଲେ। ଆମେ ଆପଣଙ୍କ ସହିତ ସବୁ କଥା ଡିସ୍କସନ୍ କରିବା ପାଇଁ ରାଜି ଅଛୁ ସାର୍। ଆପଣ ଆମକୁ ଯାହା ବି ପଚାରିବେ ଆମେ ତାର ସବୁ ଠିକ୍ ଠିକ୍ ଆନ୍ସର୍ ଦେବୁ। ଥ୍ୟାଙ୍କ ୟୁ ଭେରି ମଚ୍।
ଆପଣମାନଙ୍କ ମୁହଁରୁ ସବୁ କଥା ଶୁଣି ସାରିଲା ପରେ ଯାଇ ମୁଁ କେସ୍ ବାବଦରେ ପ୍ରିପେୟାର ହେବି। ଠିକ ଅଛି, ଆପଣମାନେ କଥା ହଉଥାନ୍ତୁ, ମୁଁ ଟିକେ ଆସୁଛି। ଆପଣ କୁଆଡ଼େ ଯିବେ, ବସନ୍ତୁ ନା। ନାଇଁ, ଆକ୍ଚୁଆଲି ମୋତେ ପ୍ରେସ୍ ଯିବା ପାଇଁ ପଡ଼ିବ, ବହୁତ ଅର୍ଜେଣ୍ଟ କାମ ଅଛି। ତେବେ ସୋନାଲି ବାପୁନ, ତୁମେ ଆରାମସେ ଫ୍ରାଙ୍କଲି ସବୁ ଜିନିଷ ଡିସ୍କସ୍ କର, କୌଣସି ଜିନିଷ ଲୁଚେଇବନି, କାରଣ ପଟ୍ଟନାୟକ ସବୁ ଜିନିଷ ଜାଣିବା ଦରକାର ହେଲା। ଆଉ ଆମେ ତ କଥା ହେଇସାରିଛୁ ଅଲରେଡ଼ି, ଯାହା ବି ହବ ସେଇଟା ତୁମମାନଙ୍କ ଫରେ ହିଁ ହବ, ସେଇପାଇଁ ପଟ୍ଟନାୟକ ସବୁ ବ୍ୟବସ୍ଥା କରିବେ ହେଲା। କିନ୍ତୁ ଗୋଟିଏ ଜିନିଷ, ସବୁ ଜିନିଷ ଖୋଲିକି କହିବ, କୌଣସି ଗୋଟିଏ କଥା ଲୁଚେଇବନି ହେଲା। ଦେଖନ୍ତୁ ସାର୍, ଶ୍ରୀମନ୍ତ ଆଦୌ ଭଲ ପିଲା ନୁହେଁ, ସେ ମୋତେ ଧୋକା ଦେଇଛି, ଆଉ ମୋ ପାଖରୁ ମୋ ଝିଅକୁ ନେଲା ପରେ ସେ ତାକୁ କେବେ ବି ଖୁସି ରଖିପାରିବନି, ଏଇଟା ମୁଁ ସିଓର। ଦେଖନ୍ତୁ, ଆମେ ଏ ବାବଦରେ କଥା ହେବା। ବାପୁନ ଆଜ୍ଞା ଭାଇନା, ଏବେ ମୋତେ ଲାଗୁଛି କି ପଟ୍ଟନାୟକଙ୍କ ପାଖକୁ ତୁମେ ମାନେ ଆସିଯାଇଛି, ମାନେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ଆଦୌ ବ୍ୟସ୍ତ ହେବନି, ସବୁ ଜିନିଷ ଆରାମସେ ଡିସ୍କସ୍ କର। ଆଉ କାମ ସରିଗଲା ପରେ, ମିଟିଂ ସରିଲା ପରେ ମୋତେ ଫୋନ୍ କରିବେ, ମୁଁ ଆସିକି ନେଇଯିବି ହେଲା। ଠିକ୍ ଅଛି ଭାଇନା, ମୁଁ ତାହେଲେ ଆସୁଛି। ଥ୍ୟାଙ୍କ ୟୁ ଦୀପ, ଥ୍ୟାଙ୍କ ୟୁ। ଖୋଜିବାର ଥିଲା ଗଲା କି ନାହିଁ କହୁଛି, ମୋ କଥା ଶୁଣ ଶୁଣ ଶୁଣ, କେହି ତ ଶୁଣିବାର ନାହିଁ। ଆଉ ସେ ଶ୍ରୀମନ୍ତକୁ ଯଦି ଗଲକୁ ଯଦି ଚିନ୍ତା କରିକି ମୋ ମୁଣ୍ଡକୁ ବିନ୍ଧୁଛି କି ଜାଣେ। ମୁଣ୍ଡବିନ୍ଧା କ'ଣ ପାଇଁ ଭଲ ଔଷଧ ଅଛି ମୋ ପାଖରେ? କବାଟଟା ବନ୍ଦ କରିଛି, କେହି ନାହାନ୍ତି। ମୁରୁଣି କେଜଣି କହିକି
ଦେବେନି ମାନେ ଭିତର ପଟୁ କବାଟ ବନ୍ଦ କରିକି କଣ କରୁଛୁ କବାଟ ଖୋଲ ଖୋଲୁଛି ଲୁଗା ବଦଳୁଛି ପରା ଟିକେ ଠିଆ ହବ ଶାଢୀ ବଦଳୁଛି ସେ ସଙ୍କେ ବେଲେ ପଶିବା ମାତ୍ରେ ଜାଣି ପକେଇବ କିଏ ଗୋଟେ ବିଡ଼ି ଟାଣୁଥିଲା ଏ ଘରେ ତ କେହି ବି ନାହାନ୍ତି ମୋ ଛଡ଼ା ସେ ଜାଣି ପକେଇବ କିଏ ମୁଁ ବିଡ଼ି ଟାଣୁଥିଲି ପଶିଯିବି ରେ ବାପା କ'ଣ କରିବି କେମିତି ଖୋଲିବ ରେ ବାପା ସଂଖ୍ୟା କହିକି ଏଠି ବରମ୍ବର ଆସୁଛି ମୁଁ ବୁଝିପାରୁନି ମୁଁ ତ ତମକୁ ଯାଉନି କଣ କରିବି ବସିଯିବି ରେ ଅନୁ ସୀମା ଆପଣମାନଙ୍କୁ ଏମିତି କେବେଠୁ ହଇରାଣ କଲାଣି ସାର୍ ପାଖାପାଖି ଦୁଇ ମାସ ହେଇଯିବ ସାର୍ ଫାର୍ଷ୍ଟ ସେ ମୋତେ କଲ୍ କରିଥିଲା ମୁଁ ତ ଭାବିଲି ସେ ମୋ ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ କରିବାକୁ ଚାହୁଁଛି ବୋଲି ସେଥିପାଇଁ କାଳେ ବାପୁନ୍ ଜାଣିଲେ ମୋତେ ଭୁଲ ବୁଝିବେ ସେଥିପାଇଁ ମୁଁ ବାପୁନ୍ଙ୍କୁ ନ ଜଣେଇ ଶ୍ରୀମଦଙ୍କୁ ଯାଇ ଏକା ଦେଖା କଲି ହାଏ ସୋନାଲି ଶ୍ରୀମଦ ମୋର ତୁମେ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ଅଛି ମୁଁ ଜାଣେ ସୋନାଲି ତମେ ଏଇଆ କହିବାକୁ ଚାହୁଁଛ ଯେ ୟା ଭିତରେ ଝିଅ ସହିତ ତମର ଆଟାଚମେଣ୍ଟଟା ବଢ଼ିଯାଇଛି ପ୍ରତି ମୁହୂର୍ତ୍ତରେ ତା ଚେହେରା ତମ ଆଖି ଆଗରେ ନାଚି ଉଠିବ କିନ୍ତୁ ଏସବୁ ପରେ ବି ମୋତେ ମୋ ଝିଅ ଦରକାର ସେଇଠି ହିଁ ମୁଁ ଜାଣିଲି ଯେ ଶ୍ରୀମଦ ମୋ ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ କରିବାକୁ ନୁହେଁ ବରଂ ମୋ ପାଖରୁ ମୋ ଝିଅକୁ ଛଡ଼େଇ ନେବାକୁ ଚାହୁଁଛି ବୋଲି ଆପଣ କ'ଣ ତାଙ୍କୁ ଭଲ ପାଉଥିଲେ ତାହେଲେ ଆପଣ ତାଙ୍କୁ ମ୍ୟାରେଜ୍ କଲେନି କାହିଁକି ମୁଁ ତ ଶ୍ରୀମଦଙ୍କୁ ବାହା ହେବି ବୋଲି ରାତି ଅଧରେ ଘରୁ ଲୁଚିକି ପଳେଇ ଆସିଥିଲି ଆଉ ସେତେବେଳେ ବାପୁନ୍ ବି ମୋ ସାଙ୍ଗରେ ଥିଲେ କିନ୍ତୁ ଶ୍ରୀମନ୍ ଯେତେବେଳେ ଜାଣିବାକୁ ପାଇଲା ଯେ ମୁଁ ତା ପିଲାର ମା ହେବାକୁ ଯାଉଛି ସେ ମୋତେ ଆଉ ଧରା ଛୁଆଁ ଦେଲାନି ମୋତେ ଆଭଏଡ୍ କରିବା ଷ୍ଟାର୍ଟ କଲା ଆଉ ସେଦିନ ରାତିରେ ବି ସେ ଆସିଲାନି ବାପୁନ୍ ତ ମୋତେ ବଞ୍ଚେଇ ଦେଲେ ମୋତେ ତାଙ୍କ ସ୍ତ୍ରୀର ପରିଚୟ ଦେଲେ ଆଉ ମୋ ଝିଅକୁ ବି ସ୍ୱୀକାର କରିନେଲେ ଆଉ ସେବେଠୁ ମୁଁ ଗୋଟେ ନୂଆ ଜୀବନ ଜିଇଁବାକୁ ଆରମ୍ଭ କଲି ଆଚ୍ଛା ଶ୍ରୀମଦ ଆପଣମାନଙ୍କ ପାଖରୁ ତା ଝିଅକୁ ନେବା ପାଇଁ ଏତେ ଦିନ ପରେ କାହିଁକି ଇଣ୍ଟରେଷ୍ଟେଡ୍ ହେଉଛି କେବଳ ତା ସ୍ୱାର୍ଥ ପାଇଁ ସାର୍ କୌଣସି ଗୋଟେ ଜାଗାରୁ ତାକୁ ପ୍ରପର୍ଟି ପାଇବାର ଅଛି ଯେଉଁଥିପାଇଁ ତାକୁ ଲିଗାଲ୍ ହେୟାର୍ ଦରକାର ଆଉ ସେ ପ୍ରପର୍ଟି ପାଇବା ଲୋଭରେ ସେ ଆମ ପାଖରୁ ଆମ ଝିଅକୁ ଛଡ଼ି ନେବାକୁ ଚାହୁଁଛି ଦେଖନ୍ତୁ ପରିସ୍ଥିତି ଯାହା ହେଲେ ମଧ୍ୟ ଆପଣଙ୍କ ଝିଅ ଆପଣ ଦୁଇ ଜଣଙ୍କ ପାଖରୁ ବାପା ମାଆର ପରିଚୟ ପାଇସାରିଛି ଯଦିଓ ସିମନ ତାର ଅରିଜିନାଲ ବାପା କିନ୍ତୁ ଏତେ ଦିନ ପରେ ସେ ଆପଣଙ୍କ ଝିଅକୁ ନିଜେ ଝିଅ ବୋଲି ଡିମାଣ୍ଡ କରିବାଟା ଆଦୌ ଯୁକ୍ତିଯୁକ୍ତ ନୁହେଁ ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି ଏଭଳି ଗୋଟେ ପ୍ରୋଫାଇଲ୍ ନେଇ ସିମତ କୋର୍ଟରେ କେସ୍ ଫାଇଟ୍ କରି ତାକୁ ଜିତିବାଟା ବହୁତ କଷ୍ଟ ହେଇପାରେ ଥ୍ୟାଙ୍କ ୟୁ ସାର୍ ଥ୍ୟାଙ୍କ ୟୁ ସୋ ମଚ୍ ଆମେ ଦୁଇ ଜଣ ଆପଣଙ୍କ ମୁହଁରୁ ଠିକ୍ ଏଇ କଥା ଶୁଣିବା ପାଇଁ ଚାହୁଁଥିଲୁ ଏବେ ତାହେଲେ ଆମେ ଆସୁଛୁ ସାର୍ ଠିକ୍ ଅଛି ଆର ସପ୍ତାହରେ ପୁଣି ଥରେ ଆମେ ଦେଖା ହେବା ଓକେ ସାର୍ ଶୁଣିଲେ ଚାଲ ଆସୁଛୁ ସାର୍ Thank you.
प्रियंका माने तू एठी कौन करछ आ ये अनु माने माने ये हम आनी भीतर कौन करछ आनी भीतर पटु कबाड़ बंद करछ कबाड़ बंद करछ तू एठी केते बल उठि आइछु मु तो एठी केते बल उठि आलेनी କବାଟ ବନ୍ଦ କରି ଭିତରେ କଣ କରୁଛି ମୁଁ ତ ଆସିଥିଲି ତା ସାଙ୍ଗରେ କଥା ହେବି ବୋଲି ସେ କଣ କରୁଛି ଭିତରେ ପ୍ରିୟଙ୍କା ତୁ ଏଠି ଠିଆ ହେଇଛୁ କାହିଁକି ମ ତୁ ତୁ ଆଣିକି କବାଟ ବାଡ଼ି ଡାକୁନୁ ମୁଁ ତ କେତେ ଥର କବାଟ ବାଡ଼େଇ ସାରିଲାଣି ସେ କହିଲା ଯେ ସେ ଭିତରେ ଶାଢ଼ୀ ଚେଞ୍ଜ କରୁଛି ସେଇଥିପାଇଁ ସେ ଭିତରୁ କବାଟ ବନ୍ଦ କରିଛି ଆଉ ଏତେ ସମୟ ଲେଟ୍ ହେଲାଣି ଅନୁ ଶାଢ଼ୀ ଚେଞ୍ଜ କରିଛି ଆଉ ସେଇଥିପାଇଁ ଭିତରୁ କବାଟ ବନ୍ଦ କରିଦେଇଛି ନା ମୋତେ ତ କାହିଁ ଇଏ ଜମାରୁ ଠିକ୍ ଲାଗୁନି ଲାଗୁଛି ନିଶ୍ଚୟ କିଛି ଘଟଣା ଘଟିଛି ଯେଉଁଥିପାଇଁ ଅନୁ ଭିତର ପଟୁ କବାଟ ବନ୍ଦ କରିଦେଇଛି ଇଏ ଆଉ ଭିତର ପଟୁ କବାଟ କ'ଣ ପାଇଁ ବନ୍ଦ କଲା ସେଦିନ ଭଳି ଶୋଇଯାଇନି ତ ପ୍ରିୟଙ୍କା ର ମୁଁ ଦେଖୁଛି ମୁଁ କବାଟ ବାଡ଼ଉଛି ଆନି ଆରେ ମା ଆନି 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 ଏଇ ଆବାଜ କାହାର କିରେ ଅପା ସଂଖ୍ୟା ବିଲେଇ ଥିଲା କାଳେ ବିଲେ ବି ପଳେଇ ଆସିଲାଣି ଏ ବୁଢ଼ୀ ଯଦି ଜାଣିବ ମୁଁ ବିଡ଼ି ଟାଣୁଥିଲି ମୋ ତଣ୍ଟି ତଣ୍ଟି ଫୁଟେ ରକ୍ତ ବିଡ଼ିବ ରେ ଅପା କ'ଣ କରିବି ଆରେ ମା ଶାଢ଼ୀ ପିନ୍ଧିବାରେ କିଛି ଅସୁବିଧା ହେଉଛି କି ତୁ ମାନେ ତୁ କବାଟ ଖୋଲୁନୁ ମୁଁ ତତେ କିଛି ସାହାଯ୍ୟ କରିବି ମୋରୁଣ ବୁଢ଼ୀ ସାହାଯ୍ୟ କରିବୁ ନା ଚୁପ କରିବୁ ନା ସାହାଯ୍ୟ କରିବା ଦରକାର ନାହିଁ ମୁଁ ବିଡ଼ି ହ୍ୟାଲୋ ମା ତୁ ଏତେବେଳେ ଯେ କ'ଣ କରୁଥିଲୁ ଅପା ତମେ ଆଗେ ଡାକିଥିଲ ନା ଆଗେ ତମେ କୁହ ତମେ କ'ଣ ପାଇଁ ଡାକୁଥିଲ ତାପରେ ମାଉସୀ କଥା ଶୁଣିବି କ'ଣ ପାଇଁ ଡାକୁଥିଲ ଅପା ଆରେ ନାଇଁ ରେ ସେମିତି କିଛି ନାହିଁ
ମୁଁ କିଚେନରେ ରୋଷେଇ କରୁଥିଲି ତ ଟିକେ ଏକୁଟିଆ ଏକୁଟିଆ ଲାଗିଲା, ଭାବିଲି ତୋ ପାଖରୁ ଟିକେ ବୁଲିଦେଇକିରି ଆସିବି। ଏଇଟା ତ ନନ୍ଦନକାନନର ଚିଡ଼ିଆଖାନା ଆଉ ବୁଲିବାକୁ ଚାଲି ଆସିଲା ଆଉ। କ'ଣ ହେଲାନି, କିଛି କହିଲୁ କି? ତମେ ରୋଷେଇ ଘରେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ହେଲା। ହଉ ଠିକ ଅଛି, ତୁ ଆସ। ଏଇ ଶଙ୍ଖି ବେଲେ ହବୁଡ଼ରୁ ତ ମଣିଷ ବଞ୍ଚିଗଲା, ହେଲେ ଏବେ କାଳି ବେଲେକୁ କେମିତି ସାମ୍ନା କରିବି କିଏ ଜାଣେ। ଆଜି ସେ ଲୋନଙ୍କ ସହିତ କଥା ହେଲା ପରେ ମୋତେ ଟିକେ ରିଲାକ୍ସ ଲାଗୁଛି। ଏବେ ତ ମୋତେ ଫିଲ୍ ହେଉଛି ଆମେ ଡେଫିନେଟଲି କେସ୍ ୱିନ୍ କରିଛିବା। ତୁ କହିନଥିଲି ପଟ୍ଟନାୟକ ହେଉଛନ୍ତି ବହୁତ ରିନାଉଣ୍ଡ ଆଡ଼ଭୋକେଟ, ସେ ଦେଖିବ ଶ୍ରୀମନ୍ତ ଏଗେନଷ୍ଟରେ ଏମିତି ଷ୍ଟ୍ରଙ୍ଗ କେସ୍ ଫାଇଲ୍ କରିବେ କି କେସ୍ ତ ଡେଫିନେଟଲି ଶ୍ରୀମନ୍ତ ହାରିବ ଆଉ ସବୁଦିନ ପାଇଁ ସ୍ୱାଧୀ କଥା ସେ ଭୁଲିଯିବ।